କିଛି ଝଗଡ଼ା ହେଇନି କୌଣସି ଇଏ ନାହିଁ ସିଏ କିଛି ତିନି ଚାରିଟା ଲୋକ ବସିବାକୁ ଉଦ୍ୟମ କରିଥିଲେ ଆମ ମେମ୍ବର ଆଲର୍ଟ ହେଇଗଲା ଆଉ ସହିଲା ଏତିକି ତ କଥା ଆଉ ହେଲା ଯେତେବେଳେ ଶୁଣୁଥିଲେ କି କିଛି ମେମ୍ବର ଉଠା ଦୋକାନୀର ସେମାନେ ବସିବାକୁ ଚେଷ୍ଟା କରୁଥିଲେ ଏବଂ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ବ୍ୟବସାୟୀମାନେ ରହିଛନ୍ତି ବିଶେଷକରି ସ୍ଥାୟୀ ଦୋକାନୀମାନେ ସେମାନେ ତାକୁ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମାର୍କେଟ ବିଲ୍ଡିଂରେ ଉତ୍ତେଜନା ପରିସ୍ଥିତି ଦେଖା ଦେଇଥିଲା। ଏ ହେଉଛି ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ପାଇଁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ସେମାନଙ୍କୁ ଅଲଗା ଅଲଗା କରିଛନ୍ତି ଏବଂ ବିଶେଷ କରି ପୋଲିସ ଭାବରେ କହିଛି ମଧ୍ୟ ଯେଉଁ ଯାହାକୁ ଯାହା କୁହାଯାଇଥିଲା କି ଯିଏ ବସିବ କିଏ ନ ବସିବ ସେମାନଙ୍କୁ କୁହାଯାଇଛି ସ୍ପଷ୍ଟ ଭାବରେ ଏଠି ଉତ୍ତେଜନା କରିବାର କୌଣସି କାରଣ ନାହିଁ। ଯାହାକୁ ନିର୍ଦ୍ଦେଶ ଅଛି ବସିବାକୁ ସେମାନେ ବସନ୍ତୁ, ଯେଉଁମାନଙ୍କୁ ନିର୍ଦ୍ଦେଶ ନାହିଁ ସେମାନେ ଯାଆନ୍ତୁ ଏବଂ ବିଶେଷ କରି ଏଥିରେ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ପୋଲିସ ଏଠି ମଧ୍ୟ ବାରମ୍ବାର ଘୋଷଣା କରୁଛି କି କିପରି ଭାବରେ ଏଠି ଉତ୍ତେଜନା ପ୍ରକାଶ ନ କରାଯାଏ, କାରଣ ଏ ଗୋଟେ ମାର୍କେଟ ବିଲ୍ଡିଂ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ବିଶେଷ କରି ଏହି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ବେସ୍ ରହିଛି ଏବଂ କିଣାବିକା ପାଇଁ ଲୋକମାନଙ୍କର ମଧ୍ୟ ବେଶ ଭିଡ଼ ରହିଛି ଏବଂ ଯେତେବେଳେ ଲୋକମାନଙ୍କ କିଣାବିକା ପାଇଁ ଏଠି ଭିଡ଼ ରହୁଛି ସେତେବେଳେ ଦୋକାନୀମାନଙ୍କ ଯେଉଁ ଉତ୍ତେଜନା ପରିସ୍ଥିତି ନିଶ୍ଚିତ ଭାବରେ ଲୋକମାନଙ୍କୁ ଆହତ ପହଞ୍ଚାଉଛି ଏବଂ ପରବର୍ତ୍ତୀ ସମୟରେ ଯେ ଦେଖିପାରୁଥିବେ ଏ ହେଉଛି ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂ ପରିସରର ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଅଞ୍ଚଳଟି ଥିଲା ସାଧାରଣ ଲୋକମାନେ ସେମାନେ ଏଠୁ ଦୂରେଇ ଯିବାକୁ ଚେଷ୍ଟା କରିଛନ୍ତି ଏବଂ ପୋଲିସ ଆସି ମଧ୍ୟ କିଛି ସମୟ ପାଇଁ ଏଠି କିଛି ଫୋର୍ସ ନିୟୋଜିତ କରିଛନ୍ତି ଏବଂ କିପରି ଭାବରେ ଉତ୍ତେଜନା ଆଗକୁ ନ ବଢ଼ିବ ଏବଂ ଉତ୍ତେଜନାକୁ ଏଉଠୁ ହିଁ ବନ୍ଦ କରାଯାଇପାରିବ ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଛି ଏବଂ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଏ ହେଉଛି ଦେଖିପାରୁଥିବେ ଭାଇ ଉତ୍ତେଜନା କାହିଁକି ଲାଗିଥିଲା? କିଛି ଉତ୍ତେଜନା ହେଇନାହିଁ, କିଛି ଉତ୍ତେଜନା ହେଇନି, ଖାଲି ଜଷ୍ଟ ସେମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ବୋଲି ଗୋଟେ ଜୋର ହୁଆ ହେଲା, ସବୁ କୌଣସି ପ୍ରକାର ଝାମେଲା ହେଇନି। ନାଇଁ, ଆପଣଙ୍କର ଯୋଉ ଉଠା ଦୋକାନୀ ଆଜି ବସିବାକୁ ଚେଷ୍ଟା କରୁଥିଲା ଜୋର ଜବରଦସ୍ତ ଭାବରେ ଏବଂ ମାର୍କେଟ ଆସୋସିଏସନ ସହିତ ତାର କଣ ସମ୍ପର୍କ? ଶୁଣନ୍ତୁ, ଏଠି ବସିବାକୁ କାହାକୁ ଅର୍ଡର ନାହିଁ, ସେ ତିନି ଚାରି ଜଣ ଆସିକି ବସିବାକୁ ଉଦ୍ୟମ କରୁଥିଲେ ଯୋଉଟାକି ଆମ ମେମ୍ବର ମାନେ ଯାଇକି ତାକୁ ସର୍ଟ ଆଉଟ କରିଦେବେ ସେତିକି। ମାନେ ବର୍ତ୍ତମାନ ଆପଣମାନେ ଯାଞ୍ଚ କରୁଛନ୍ତି ରେଗୁଲାର ଭାବେ? ଆମେ ରେଗୁଲାର ବୁଲୁଛୁ, 50 ଜଣ ବୁଲୁଛୁ ଆମେ, ପୁରା ବୁଲିବୁ କଣ୍ଟିନ୍ୟୁ କାୟମ ରହିବ। ଯେତେବେଳେ ମାର୍କେଟ ଆସୋସିଏସନକୁ ଦିଆଗଲା ମାର୍କେଟ ବିଲ୍ଡିଂ, ଦେଖିପାରୁଥିବେ ଉଠା ଦୋକାନ ସ୍ଥାୟୀ ଦୋକାନ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ କି ଆମକୁ ଯେଉଁ ନିର୍ଦ୍ଦେଶ ଅଛି ଆମେ ସେହି ଅନୁଯାୟୀ ଆମେ ବ୍ୟବହାର କରୁଛୁ, ଆମେ ସୁରକ୍ଷା ଦାୟିତ୍ୱରେ ଅଛୁ, ଆମେ ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶକୁ ମଧ୍ୟ ଧ୍ୟାନ ଦେଉଛୁ। ଏବଂ ଏବେ ଯେତେବେଳେ ଉଠା ଦୋକାନୀର କିଛି ସଦସ୍ୟମାନେ ଆସି ବସିବାକୁ ଚେଷ୍ଟା କରିଛନ୍ତି ତ ବିବାଦ ଉଗ୍ର ଆଗକୁ ଯାଇଛି, ସ୍ଥିତି ଏଠି ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଶେଷ କରି ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଏଠି କୁହାଯାଇପାରେ କି ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଆଲୋଚନା ପରେ ସମ୍ପୂର୍ଣ୍ଣ କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ନିଜର ଆଭିମୁଖ୍ୟ ରଖିଥିଲା କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୋକାନୀମାନଙ୍କ ରହିଛନ୍ତି ସେମାନଙ୍କର ଯେଉଁ ପରିଷ୍କାର ପରିଚ୍ଛନ୍ନତା, ଯେଉଁ ଦୋକାନରୁ ବାହାରୁଥିବା ଅଳିଆ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାହା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମାଧ୍ୟମରେ ହିଁ ପରିଚାଳିତ ହେବ ଏବଂ ଯାହା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପରିଚାଳନା କରିବ ଏବଂ ସେଥିପାଇଁ ଉଠା ଦୋକାନୀମାନଙ୍କୁ ମଧ୍ୟ ଏଠାରେ ବସିବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ଏତେଦିନ ପରେ ପୁଣି ଥରେ ସେମାନେ କାହିଁକି ପଶିଲେ ଏବଂ କାହିଁକି ବସିଲେ, ଯେଉଁଥିପାଇଁ ପରିସ୍ଥିତିରେ ଉତ୍ତେଜନାମୂଳକ ଦେଖାଗଲା ଏବଂ ଯେଉଁ ଲୋକମାନେ ରହିଛନ୍ତି ସାଧାରଣ ଲୋକମାନେ ସେମାନଙ୍କୁ ମଧ୍ୟ ପୋଲିସ ବେଶ ବୁଝାବୁଝି କରିବା ଚେଷ୍ଟା କରିଛି କିପରି ଭାବରେ ସମସ୍ତେ ଯିବେ ଏବଂ କିପରି ଭାବରେ ଏଠି ଯେଉଁ ଭିଡ଼ଟା ଅଛି ଏବଂ ଏ ଭିଡ଼କୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି ଏବଂ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଏ ଜାଗାରୁ ଟିକେ କିପରି ଭାବରେ ଶାନ୍ତି ରଖାଯାଇପାରିବ ସେଥିପାଇଁ ଅଧିକ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଏମିତା ନିହାତି ଭାବରେ ଅବିନାଶ, ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି ଏବଂ ଯେଉଁ ପରିସ୍ଥିତି ଉପୁଜିଥିଲା ଗୋଟେ ପ୍ରକାର ଶାନ୍ତ ପଡ଼ିଛି ଆମେ କହିପାରିବା। କିନ୍ତୁ ଅବିନାଶ, କଥା ଆସୁଛି ଯଦି କେଉଁମାନେ ସେଠାରେ ବସିବେ କେଉଁମାନେ ବସିବେ ନାହିଁ ତାଙ୍କୁ ଯଦି କୁହାଯାଇଥିଲା ତାପରେ ବି ଏ ପରିସ୍ଥିତି ଉପୁଜିବାର କ'ଣ ଆବଶ୍ୟକତା ପଡ଼ିଲା, କେଉଁମାନେ ବସିବା ପାଇଁ ଚେଷ୍ଟା କରୁଥିଲେ? ଦେଖନ୍ତୁ, କଥା ଆସୁଛି ଯେ ଯେଉଁମାନେ ବାହାରେ ବସୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପେଟ ପାଟଣା କଥା, ଦୁଇ ପଇସା ସେମାନେ ରୋଜଗାର କରୁଥିଲେ, ସ୍ଥାୟୀ ସମାଧାନ ଗୋଟେ ହେବାର ଆବଶ୍ୟକତା ଥିଲା, ସେମାନେ କେଉଁଠି ବସିବେ ତାର ମଧ୍ୟ ସେମାନଙ୍କୁ ବୁଝେଇବାର ଥିଲା, ନହେଲେ ବୋଧହୁଏ ଇଏ ସ୍ଥିତି ପୁଣି ଥରେ ଉପୁଜି ନଥାନ୍ତା। ଅବିନାଶ, ନିହାତି ନିବେଦିତା ସମାନ କଥା କି ଯେତେବେଳେ ଉଠା ଦୋକାନୀମାନେ ମଧ୍ୟ ସେମାନେ କହିଥିଲେ କି ଆମକୁ ଯଦି ଏଠି ଉଠାଇ ଦିଆଯାଉଛି ତାହେଲେ ଆମେ ପୁଣି ଥରେ କେଉଁଠି ବେପାର କରିବୁ, କିପରି ଭାବରେ ପେଟ ପୋଷିବୁ, ସେ କେଉଁ ସ୍ଥାନ ସେଟା ଆମକୁ ମଧ୍ୟ ଦିଆଯାଉ। କିନ୍ତୁ କ'ଣ ଆଲୋଚନା ହେଲା ଉଠା ଦୋକାନୀମାନଙ୍କ ସହିତ ଯେଉଁଥିପାଇଁ କି ସେମାନେ ମଧ୍ୟ ଏଠୁ ଉଠିଗଲେ ଏବଂ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଯେଉଁ ନିଷ୍ପତ୍ତି ନେଲା ଯେ ବିଏମ୍ ସହିତ ବସିକି ଆଲୋଚନା ମାଧ୍ୟମରେ ସମାଧାନ କଲା କି ଏଠି ସେ ଉଠା ଦୋକାନୀମାନେ ବସିବା ନାହିଁ, ଏଠି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସମସ୍ତ ସ୍ଥାୟୀ ଦୋକାନମାନଙ୍କ ମାଧ୍ୟମରେ ଏଠି ବେପାର ଚାଲିବ ଏବଂ ଯେତେବେଳେ ବେପାର ଚାଲୁଛି ସେତେବେଳେ ସେମାନେ ପଶିବେ
ନାହିଁ ଏବଂ ଯଦି ପସନ୍ଦି ତାହେଲେ ତାହାକୁ ସେଣ୍ଟ୍ରାଲ ମାର୍କେଟର ଆସୋସିଏସନ ଯେଉଁମାନେ ସ୍ଥାୟୀ ବ୍ୟବସାୟୀମାନେ ହୋଇଛନ୍ତି ସେହିମାନଙ୍କ ମିଳିତ ଭାବରେ ଯେଉଁ ପ୍ରତିନିଧି ଦଳ କରିଛନ୍ତି ସେହିମାନେ ଏହାକୁ ସୁରକ୍ଷିତ ଭାବରେ ରଖିବେ ଏଠି ବ୍ୟାପକ ସିକ୍ୟୁରିଟି ମଧ୍ୟ ନିୟୋଜିତ କରିବେ ଏବଂ ମାର୍କେଟର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ସମସ୍ତ ଧ୍ୟାନ ଦେବେ ତେବେ ଏବେ କଥା ହେଉଛି କି ଯେତେବେଳେ ସେମାନେ ଆସୁଛନ୍ତି କୌଣସି ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି ତାହେଲେ ଏହାକୁ ପୁଣି ନିୟନ୍ତ୍ରଣ କରିବା ପାଇଁ ଏ ଦାୟିତ୍ୱ କାହାର ନା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ନା ପୋଲିସ ଆସି କରିବ କିନ୍ତୁ ପୋଲିସ ଆସିବାକୁ ଏତେ ବିଳମ୍ବ ହେଉଛି ଯେତେବେଳେ କି ଏବଂ ଲୋକମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଦେଖାଯାଉଛି ଏ ହେଉଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କ'ଣ ପାଇଁ ଉତ୍ତେଜନା ଜିନିଷ ଧରିକି କିଛି ପାଞ୍ଚ ସାତ ଜଣ ଦଶ ଜଣ ଲୋକ ସେ ଆସିକି ମଝିରେ ମଝିରେ କିଛି ବସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ତ ଆମେ ଇମିଡିଏଟ୍ ଆମର ମିଟିଂ ଡାକିଲୁ ମିଟିଂ ଡାକି ତାଙ୍କୁ ଉଠାଇବା ବ୍ୟବସ୍ଥା କଲା ପରେ ସେମାନେ ଆମକୁ ଅପୋଜ୍ କଲେ ଦେ ଆର୍ ସୋଇଂ ସମ୍ ପେପର୍ସ ମାନେ ଭାଲୁଏବଲ୍ ପେପର୍ସ ତ କହିହେବନି ଆମେ ତାର ମାନେ ବୁଝିପାରୁନୁ ଆମେ ଅଳ୍ପ ବହୁତ ଇଂଲିଶ ଜାଣିଛୁ ବଟ୍ ସେମାନେ ସେ ଇଂଲିଶ ଜାଣିନାହାନ୍ତି ତାଙ୍କୁ କିଏ ଗୋଟେ ପଠାଇ ଦେଇଛି କିଛି କୁଚକ୍ରି ଦୁଇ ଚାରି ଜଣ ଅଛନ୍ତି ସେମାନେ ଏଠି ବୁଲୁଛନ୍ତି ଏବେ ହି ବୁଲୁଛନ୍ତି ହାତରେ ଗୋଟେ ହେଲମେଟ୍ ଟଙ୍ଗେଇ ବୁଲୁଛନ୍ତି କିଛିଦିନ ତଳେ ସେମାନେ ତଳେ ଗେଟ୍ ପାଖରେ କାନ୍ଦୁଥିଲେ ଆମେ ଖାଇବାକୁ ପାଉନୁ ବଟ୍ କିଛିଦିନ ପରେ ସେମାନେ ଦେଖିଲା ବେଳକୁ ସେମାନେ ଦୁଇ ଚାରିଟା ଦୋକାନ ବି ଭଡ଼ା ଲଗାଇଛନ୍ତି ସେମାନେ ଭଲ ପଇସା ସୁଧରେ ବି ଲଗାଇଛନ୍ତି ବଟ୍ ସେମାନେ କାନ୍ଦୁଛନ୍ତି ଆମ ପେନ୍ କିଣିବାକୁ ପଇସା ନାହିଁ ସେଇ ଟାଇପ୍ର ପେପର୍ କିଛି ନାହିଁ ସମ୍ ଜେରକ୍ସ ପେପର୍ ଆପଣ କହିପାରନ୍ତି ଗୋଟେ ଆପ୍ଲିକେସନ୍ ଯେମିତି ଛୋଟ ପିଲା ଲେଖେ ସ୍କୁଲକୁ ହେଡ୍ମାଷ୍ଟରଙ୍କୁ ସେମିତି ଲେଖିକି ଗୋଟେ ଜେରକ୍ସ ଧରି ବୁଲୁଛନ୍ତି କିଛି ଅର୍ଡର୍ ନାହିଁ ଆପଣ ଅର୍ଡର୍ କହିବାକୁ କିଏ ମନା କରିବ ଆପଣ ଯଦି କହିବେ ଚନ୍ଦ୍ର ଏଇଟା ପୃଥିବୀ ନୁହଁ ଏଇଟା ଚନ୍ଦ୍ର ଆପଣ କିଏ ମନା କରିପାରିବ କି ବଟ୍ ଆପଣ ବୁଝିବାକୁ ଚେଷ୍ଟା କରିବେନି ଯଦି ଆମେ ତ ଆପଣ ଚନ୍ଦ୍ରଟା ପୃଥିବୀ କହିବୁ ବିଏନ୍ସି ପରଫେକ୍ଟ ଡିସିସନ୍ ନେଇଛନ୍ତି ପୋଲିସ ଷ୍ଟେସନ୍ ପରଫେକ୍ଟ ଡିସିସନ୍ ନେଇଛନ୍ତି ସେମାନେ ଯେଉଁଟାକୁ ଲ ଆଣ୍ଡ ଅର୍ଡର୍ଟାକୁ ଫଲୋ କରୁଛନ୍ତି ସେମାନେ ଠିକ୍ କରୁଛନ୍ତି ଆମେମାନେ ବି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେମିତି ଆନ୍ଦୋଳନ କରିଥିଲୁ ସେମିତି ଏବେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ ନା କୌଣସି ହିଂସାତ୍ମକ ଆଚରଣ ନାହିଁ କିନ୍ତୁ ଆମେ କଲାପରେ ସେମାନେ ଇଣ୍ଟେନ୍ସନାଲି କହୁଛନ୍ତି ଯେ ଆମକୁ ଗୋଟେ କିଏ ଗୋଟେ ଠେଲି ଦେଉ ଦୋଷ ଯାଟା ଆମେ ଥାନା କେସ୍ କରିବୁ ବିଏମ୍ସି କହିବୁ ହାଇକୋର୍ଟକୁ କହିବୁ ବଟ୍ ସେମାନେ ଏଇ ଟାଇପ୍ର ବିହେଭ୍ କରୁଛନ୍ତି ଆମେ ଦଳ ହେଇକି ଆମେ ତାଙ୍କୁ ସବୁ ଉଠେଇଲୁ ହାତ ଯୋଡ଼ିକି ନେଉରାହିକି ଉଠେଇଛୁ ସେମାନେ କିଛି ମାତ୍ରାରେ ଉଠିଲେ ଅବଜେକ୍ସନ୍ କଲେ ଉଠିଗଲେ ଏଇ ଜିନିଷରେ ଗୋଟେ ଗ୍ୟାଦରିଂ ହେଲା ବେଶ୍ ଏବେ ମାର୍କେଟ କଣ୍ଟ୍ରୋଲ ଆମେ ସବୁ ଦିନ ଭିଜିଟ୍ କରୁଛୁ।